ନାଇଁ ବିଜେପିରେ ମୁଁ ଆଗରୁ ବି ପ୍ରଚାର ପାଇଁ ଆସିଛି। ସେଲିବ୍ରିଟି ମାନେ ସବୁଥିରେ ଯାଆନ୍ତି ସେଇଟା ମୁଁ କହୁନି। ସ୍ପେଶିଆଲି ପ୍ରତାପ ନନାଙ୍କର ଯେତେବେଳେ ବି ଇଲେକ୍ସନ୍ ଟାଇମ୍ ଥିଲା ସେତେବେଳେ ଆମ ଭୋଗରେ ଅଂଶୁମାନ ଭାଇ ଏବଂ ପ୍ରତାପ ନନାଙ୍କ ପାଇଁ ରୁଦ୍ର ଆଉ ମୁଁ କ୍ୟାମ୍ପେନର ଥିଲୁ, ଅଫିସିଆଲ କ୍ୟାମ୍ପେନର। ତ ସେତେବେଳଠୁ ପ୍ରତାପ ନନାଙ୍କୁ ଦେଖିକି ବହୁତ ଇନ୍ସପିରେସନ୍ ମିଳିଛି। ମାନେ ସେ ଜଣେ ସଚ୍ଚୋଟ ଲୋକ ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ କୁହନ୍ତୁ ନରେନ୍ଦ୍ର ମୋଦିଜୀକୁ କି ଆମେ ଆଜି ପ୍ରାଉଡ୍ ଫିଲ୍ କରୁଛୁ, ଯେଉଁଟାକି ଆମେ ଏବେ ମିଟିଂରେ ବି କହୁଥିଲୁ। ଭାରତ ଗର୍ବରେ ସବୁ ଜାଗାରେ ଏବେ କହିପାରୁଛୁ କି ଆମେ ଭାରତୀୟ, କାହିଁକି ନା ଆମର ଯିଏ ବାପା ଆମର ଯୋଉ ଛାତ ସେଟା ବହୁତ ଷ୍ଟ୍ରଙ୍ଗ, ତେଣୁ ତାଙ୍କ ଭିତରେ ଆମେ ଇଣ୍ଡିଆରେ ଆସୁଛୁ। ଆଉ ଆମର ଯୋଉ ବାଲେଶ୍ୱର ଜିଲ୍ଲାର ଝିଅ ଭୋଗରାଇ ମୋ ଘର ମାନେ ବର୍ଥ ପ୍ଲେସ୍, କିନ୍ତୁ ମୁଁ ପିଲାଟି ଦିନରୁ ଯେହେତୁ ବାହାରେ ରହିଛି ଭୋଗରାଇ ସହିତ ବହୁତ ଆଟାଚମେଣ୍ଟ ଅଛି। ମୋର ରିଲେଟିଭ ଅଛନ୍ତି, ମୋର ଘର ଅଛି। ଆଉ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ସାଂସଦ ହେଉଛନ୍ତି ପ୍ରତାପ ନନା, ତ ତାଙ୍କୁ ଦେଖିକି କେତେ ଡିସିପ୍ଲିନ ଆଉ ଲୋକମାନଙ୍କୁ ସେ କେତେ ହୃଦୟର ସହିତ ସେବା କରିବା ପାଇଁ ଚାହାନ୍ତି ମୁଁ ସେଇଟା ଦେଖିଛି। ସେଇଟା ମୁଁ ଏବେ କୌଣସି ଆଶାକୁ ଟାର୍ଗେଟ କରିକି ମୁଁ ଜଏନ୍ କରିନି, ବିଲକୁଲ କହିବିନି। ବାସ୍ ମୋତେ ଗୋଟେ ଡିସିପ୍ଲିନ ୱେରେ ଯିବାର ଥିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ଆମେ ସାମିଲ ହେଲୁ। କୋଉ ନା କୋଉଠି ବହୁତ ଗର୍ବର କଥା ଆସୁଛି, ପ୍ରତାପ ନନାଙ୍କର ବହୁତ ବଡ ଆମେ ଫ୍ୟାନ। ସତ କଥା ହଉଛି ଆମେ ଦି ଜଣ ଯାକ ତାଙ୍କ ପାଇଁ କ୍ୟାମ୍ପେନ୍ କରିଥିଲୁ ସେଇ ଟାଇମ୍ରେ, ତ ଗୁଡ଼ାଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛୁ, ଯେମିତିକି ସେ ବନ୍ଧୁ ମିଳନ ହଉ, ମହୋତ୍ସବ ହଉ ନନାଙ୍କ ସହିତ। ତ ଏଇଠି ମିଶିବାର ରିଜନ୍ ହଉଛି ମୁଁ ଏଠିକାର ଝିଅ ବାଲେଶ୍ୱରର। ମୁଁ ଯେମିତି ବି କହିଲି ପ୍ରଥମେ ମୁଁ ମୋର ପରିଚୟ ହଉଛି ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ସେଥିପାଇଁ ମୁଁ ଏଠି ଯାଇଛି।